ଶମ୍ଭୁନାଥ ଚନ୍ଦନେଶ୍ୱର ମନ୍ଦିରରେ କେମିତି ଦେଖୁଛନ୍ତି ଜଳଲାଗି ଭକ୍ତମାନଙ୍କର? ନିଶ୍ଚିତ ଭାବରେ ଶକ୍ତି ଯୋଗୁଣାମରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ ବର୍ତ୍ତମାନ ଶୈବପୀଠ କାଉଡ଼ିଆ ଭକ୍ତମାନେ ଶୈବପୀଠକୁ ଆସୁଛନ୍ତି ଏବଂ ଶୈବପୀଠର ଇଏ ଯେଉଁ ଦେଖିପାରୁଥିବେ ଭକ୍ତମାନେ ଆସି ସକାଳୁ ଯେହେତୁ ଚନ୍ଦନେଶ୍ୱର ସକାଳୁ ଯେଉଁ ଚାରିଟାରେ ଦ୍ୱାରାଭୂମି କାର୍ଯ୍ୟକ୍ରମ ହୋଇଥିଲା ସମସ୍ତ ଭକ୍ତ ମାନେ ଏବଂ ବାବାଙ୍କ ନିକଟରେ ଜଳାଭିଷେକ କରୁଛନ୍ତି, ପୈଡ଼ଧାରି ଜଳାଭିଷେକ କରୁଛନ୍ତି, ସମସ୍ତେ ସେ ବାବାଙ୍କର ସରଳରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ମନୋବାଂଛା କିଭଳି ଭାବରେ ପୂର୍ଣ୍ଣ ହବ ବାବାଙ୍କ ପାଖରେ ତାହାରି ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ସେବାୟତ ଅଛନ୍ତି, କଥା ହେବା ଆଜ୍ଞା। ଆଜି ଯେଉଁ ସମବାୟ ଆସୁଛନ୍ତି ସମସ୍ତେ କାଉଡ଼ିଆ ଆସୁଛନ୍ତି, କହିବେ ମହାଦେବଙ୍କର ଆଜି ଯେଉଁ ଶ୍ରାବଣ ମାସର ପ୍ରଥମ ସମବା, ଯେହେତୁ ଏଟା ଆର ମାସ ଯେଟା ଆମର ଯେଉଁଠି ଅଳ୍ପସଂଖ୍ୟକ ଆମର ଯେଉଁ ଗାଉଁରିଆ ମାନେ ଏବଂ ଭକ୍ତ ଭାଇମାନେ ଆସୁଛନ୍ତି, ବ୍ୟସ୍ତ ଭାରି ଭାବ ଆସିଥିବ। କିନ୍ତୁ ଯେଉଁ ନଅ ମାସ କି ନୂଆ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୁଏନି, ଯେଉଁଥିରେ ଶୁଭ କାମ ହୋଇଲେ ପ୍ରକୃତ ପକ୍ଷେ କୌଣସି ପ୍ରକାର ଶୁଭ କାର୍ଯ୍ୟଟି ହବ ନାହିଁ, ଯଜ୍ଞ ହବ ନାହିଁ, କେବଳ ପୂଜା ପଦ୍ଧତି ସେମାନେ କରୁଛନ୍ତି, ପାଣି ଢାଳୁଛନ୍ତି, କିନ୍ତୁ କୌଣସି ଶୁଭ କାର୍ଯ୍ୟଟି ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଶକ୍ତି ଶୁଣୁଥିଲେ, ଯେହେତୁ ମଳ ମାସ ରହିଛି ସେଥିପାଇଁ ଏ ମାସ ଯେହେତୁ ଶୁଭ କାର୍ଯ୍ୟ ସୁସମ୍ପନ୍ନ ହୁଏ ନାହିଁ, ସେଥିପାଇଁ ଯଦିଓ ଆମେ କହିପାରିବା ଯେଉଁ ଚନ୍ଦନେଶ୍ୱର ଶୈବପୀଠରେ ଲକ୍ଷାଧିକ ପଶ୍ଚିମବଙ୍ଗ ଶ୍ରଦ୍ଧାଳୁଙ୍କ ଭିଡ଼ ଥାଏ, ସେଥିପାଇଁ ଯେହେତୁ ମଳ ମାସ ରହିଛି ସେଥିପାଇଁ ଶ୍ରଦ୍ଧାଳୁମାନେ ଆସିପାରି ନାହାନ୍ତି। ତେବେ ଏହାରି ଭିତରେ ଯୋଉ ଭିତରର ଗର୍ଭ ଭିତରର ଚିତ୍ର ଦେଖାଉଥିଲି ଯେ କୋଉଭଳି ଭାବରେ ଆସୁଛନ୍ତି ଭକ୍ତମାନେ ଆସି ପହଞ୍ଚୁଛନ୍ତି ଏବଂ ସେ ବାବାଙ୍କର ଆଦିତ୍ୟ କୃପା ଲାଭ ପାଇବା ପାଇଁ ବାବାଙ୍କ ନିକଟରେ ପହଞ୍ଚି ଜଳାଭିଷେକ କରୁଛନ୍ତି। ପୈଡ଼ ମା ଆସିଛନ୍ତି ଆପଣ ବାବାଙ୍କୁ ଯୋଉ କଣ ମନାଥିଲେ ଏବଂ ପାଣି ନିଶ୍ଚିତ ଭାବରେ କହୁଥିଲେ ଯେ ବହୁତ ଖୁସି ଅଛନ୍ତି, ଯୋଉ ଭକ୍ତ ଆସିଥିଲେ ଏବଂ ପାଣି ଢାଳୁଥିଲେ ସେ ବହୁତ ଖୁସି ଅଛନ୍ତି। ଭକ୍ତମାନେ ଆସି ପାଣି ଢାଳୁଛନ୍ତି ପ୍ରଥମ ସୋମବାର। ଆଜି ଶ୍ରାବଣ ମାସର ଚଳଚଞ୍ଚଳ ହୋଇଛି ବିଭିନ୍ନ ଶୈବପୀଠ। ଏ ଚନ୍ଦନେଶ୍ୱର ପୀଠରେ ଆପଣମାନେ ଦେଖୁଥିଲେ, ସେଠାରେ ମଧ୍ୟ କାଉଡ଼ିଆମାନେ ଚଳଲାଗି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ।